ଆରେ ଅଶୋକ। କଣ ବୋଉ? ଏ ମାସର ଘର ଖର୍ଚ୍ଚଟା ଦେଲୁନି, ଦ୍ୱିପହର କ୍ଷୀରବାଲା ଆସିବ ବୋଲି କହୁଥିଲା। କଲା ବେଳକୁ ଦେଇ ଯାଇଥାନ୍ତି। ଏ ନେ ଟଙ୍କାଟା ଗଣିଲୁନି ବୋଉ? ଗଣିବି ଆଉ କଣ, ତୁ ତ ଦେଇଛୁ। ତଥାପି ଗଣିବା ଭଲ। ଆରେ ଇଏ କଣ, ସବୁ ମାସରେ 2000 ଟଙ୍କା ଦଉଥିଲୁ, ଏ ମାସରେ କଣ 1000 ଟଙ୍କା? ଆମେ 2 ଜଣ ଥିଲୁ, 2000 ଟଙ୍କା ଦଉଥିଲି। ମମତା ତ ବାପ ଘରେ, ସେଥିପାଇଁ 1000 ଟଙ୍କା ଦେଲି। ଆରେ ଘର କେମିତି ଚଳିବ? ବାପାଙ୍କ ଦରମା ଟଙ୍କା ତ ଯେତେ, ତା ଛଡ଼ା ସୁମିତ୍ରା ବିକାଶ ଟଙ୍କାଟା ଖର୍ଚ୍ଚ କରି ପକେଇଛି। ସମସ୍ତଙ୍କୁ ହିସାବ କରି ଚଳିବାକୁ ପଡିବ ବୋଉ। ଏମିତି ହିସାବ କଲେ ସଂସାର ଚଳେନି ପୁଅ। ଆଜିକାଲି ଯୁଗ ସେଇଆ ଚାହୁଁଛି ବୋଉ, ଟିକେ ବେହିସାବି ହେଲେ ଏ ସଂସାର ଚଳି ହେବନି। ଦେଖ, 10 ମାସ 10 ଦିନ ପେଟରେ ଧରିଲେ ପିଲା ଜନ୍ମ ହୁଏ, କିନ୍ତୁ ତୁ ଜନ୍ମ ନେବାକୁ 10 ଦିନ ଅଧିକା ସମୟ ନେଇଥିଲୁ। କାହିଁ ମୁଁ ତ ହିସାବ କରି 10 ଦିନ ଆଗରୁ ତତେ ଜନ୍ମ ଦେଇନଥିଲି। ବାহ ବାହ ଜାନକୀ ବାହ, ବାହାଘରର ଏତେ ବର୍ଷ ପରେ ଆଜି ଜାଣିକି ମନ ଲାଖି କଥାଟିଏ ତମେ କହିଲ। ବାহ ବାହ। ବାପା ଗୋଟେ କଥା ପଚାରିବି, ବୋଉ ଏମିତି କଣ କହିଲା ଯେ ତମେ ଖୁସିରେ ଫାଟି ପଡି ତା କଥାକୁ ତାରିଫ କଲ? ଖୁସିରେ ନୁହଁ ରେ, ଖୁସିରେ ନୁହଁ, ବରଂ ଦୁଃଖରେ ମୁଁ ତା କଥାକୁ ତାରିଫ କଲି। କାହିଁକି ଜାଣିଛୁ? ଗଉଡ଼ କ୍ଷୀର ପାଇଁ ତା ଗାଈକି ଘାସ ଆଉ କୁଣ୍ଡା ଦିଏ, କିନ୍ତୁ ଗାଈଟା ଯଦି ତା ଖାଇବାର ହିସାବ ଅନୁଯାୟୀ ଗଉଡ଼କୁ କ୍ଷୀର ଦବ, ତାହେଲେ ଗଉଡ଼ ବିଚାରା କଣ କରିବ କହିଲୁ? କ୍ଷୀର ଦଉଥିବା ଗାଈ ପରି ମୋତେ ପାଳିନ ବାପା, ବରଂ ବୋଝ ବହୁଥିବା ବଳଦ ପରି ମୋତେ ବଢ଼େଇ ଆସିଛ। ହେଲେ କେତେ ଦିନ ତମ ପରିବାର ବୋଝ ମୁଁ ବୋହି ଚାଲିଥିବି? ମୋର ବି ତ ଦାୟିତ୍ୱ ଅଛି, ମୋର ବି ପରିବାର ବଢ଼ିବ, କାଲି ପିଲାଟିଏ ଜନ୍ମ ହବ, ପର ପାଇଁ ମୁଁ କେତେ ଖର୍ଚ୍ଚ କରି ଚାଲିଥିବି? କଣ କହିଲୁ? ପର? ବାପ ମା ଭାଇ ଭଉଣୀ ଏମାନେ ସମସ୍ତେ ତୋର ପର? ୟାଙ୍କ ପଛରେ ଟଙ୍କା ଖର୍ଚ୍ଚ କରିବା ମାନେ ଉଡ଼େଇ ଦେବା? ତା ନୁହେଁ ତ ଆଉ କଣ? କର୍ତ୍ତବ୍ୟ ଆଉ ଦାୟିତ୍ୱର ଧୋଇ କେବଳ ଆପଣ ମୋରି ବେଳେ ଦିଅନ୍ତି। ଘରର ବଡ଼ ପୁଅ ବୋଲି ଏଇ ଏଇ ମିତା ବାହାଘର ବେଳକୁ ସବୁଠୁ ବେଶୀ ଖର୍ଚ୍ଚ ମତେ ଦେବାକୁ ପଡ଼ିଥିଲା। ହେଲେ ହେଲା କଣ? ସ୍ୱାମୀ ଶ୍ୱଶୁର ସାଙ୍ଗେ ଝଗଡ଼ା କରି ସେ ଆସି ବାପ ଘରେ ପଡ଼ି ରହିଛି, ଆଉ ଏଇଠି ରହି ମୋରି ଅନ୍ନ ଧ୍ୱଂସ କରୁଛି। ସେ ବିଷୟରେ କେହି ତାକୁ କେବେ କିଛି ପଚାରୁଛନ୍ତି? ଇଏ କୋଉଠିକା ନ୍ୟାୟ ବାପା, କୋଉଠିକା ବିଚାର? ମୋ ବାହାଘରେ ମୁଁ କାହାରି ଖର୍ଚ୍ଚ କରିବାକୁ କହିନି, କି ଏଠି ଗଣ୍ଡି ଖାଇବା ପାଇଁ କାହା ପାଖରେ ହାତ ପତେଇନି। ମୋର ଏଠି ରହିବା କାହାକୁ ଯଦି ଭଲ ଲାଗୁଛି ତାହେଲେ କହିଦିଅ, ମୁଁ ହୋଟେଲରେ ଯାଇ ରହିବି। ହୋଟେଲ? ହୋଟେଲରେ ରହିବା ପାଇଁ ବି ଟଙ୍କା ଖର୍ଚ୍ଚ କରିବାକୁ ହୁଏ ମ୍ୟାଡାମ। ତୋର ଏ ଗର୍ବ ପାଇଁ ତୁ ନିଜେ ତ ବୁଡ଼ିବୁ, ତା ସଙ୍ଗେ ସଙ୍ଗେ ଏ ପରିବାରକୁ ବି ବୁଢ଼ିବୁ। ଅଶୋକ, ମିତା ତୋ ଭଉଣୀ, ତୋ ନିଜ ମା ପେଟର ଭଉଣୀ। ଏକଥା ତା ମା ପେଟର ଭାଇ କହୁନି ବାପା, ତା ବାହା ହେଇଥିବା ସ୍ୱାମୀ ଆଉ ଶ୍ୱଶୁର କହୁଛନ୍ତି। ରାତି ରାତି କାହିଁକି ସେ ବାହାରେ ବୁଲି ଫୁର୍ତ୍ତି କରୁଥିଲା, କାହିଁକି ସେ କାହାକୁ କିଛି ନ ପଚାରି ବାହାରକୁ ଚାଲି ଯାଉଥିଲା, ସେ କଥା ତାକୁ ନ ପଚାରି ଓଲଟି ମତେ ଦୋଷ ଦଉଛ। ବହୁତ ହେଇଗଲା ଅଶୋକ, ଯାହାହେଲେ ବି ସେ ମୋ ଝିଅ, ତାକୁ ବଦନାମ କରିବାର ଅଧିକାର ତୋର ନାହିଁ। ଯା, ଚାଲିଯା ମୋ ସାମ୍ନାରୁ। ହଁ ଚାଲିଯିବି। ଆଜି ଯାଇ ମୁହଁ ବୁଝି ସବୁ କଥା ମାନି ଆସୁଥିଲି ବୋଲି ଘରର ବଡ଼ ପୁଅ ହେଇଥିଲି, ଆଉ ଆଜି ପାଟିରୁ ସତ କଥା ବାହାରି ପଡ଼ିଲା ବୋଲି ସମସ୍ତଙ୍କୁ ବାଧି ଯାଉଛି। ତମମାନଙ୍କର ଏଇ ସାନ ବୋହୂ ଏ ଘରକୁ ବୋହୂ ହେଇ ଆସିଥିଲା ଜୀବନଟା ବିତେଇବା ପାଇଁ। ବାହାଘରର କେଇଟା ମାସ ପରେ କାହାକୁ କିଛି ନ ପଚାରି ବାପ ଘରକୁ ପଳେଇଲା। ଫେରି ଆସିଲା ପରେ କାହିଁ କେହି ତ ତାକୁ କିଛି ପଚାରିଲେନି। ଅଶୋକ, ତୋ ସାନ ଭଉଣୀକୁ ତୋର ଯାହା ଇଚ୍ଛା ତା କହିପାରୁ, କିନ୍ତୁ ଯେତେବେଳେ ତୋ ସାନ ଭାଇ ଘରେ ନାହିଁ ସେତେବେଳେ ସାନ ବୋଉକୁ କହିବାର କୌଣସି ଅଧିକାର ତୋର ନାହିଁ। ମୋ ପାଇଁ ଏ ଘରେ କାହିଁକି ଏତେ ପାତର ଉତ୍ତର ବାପା? ବିକାଶ ସାନ ଯେତେ ସ୍ନେହ ମମତା ପାଇବ, ବଡ଼ ହେଇ ମୁଁ କାହିଁକି ସେତିକି ସ୍ନେହ ମମତା ପାଇବିନି? ବୟସ, ଷ୍ଟେଟସ୍, ପୋଜିସନ ସବୁ ଦୃଷ୍ଟିରେ ମୁଁ ତାଠୁ ବଡ଼। ସେ 1200 ଟଙ୍କା ପାଉଥିଲା ବେଳେ ମୁଁ ପାଉଛି 4550 ଟଙ୍କା, 4550। Is it? ତୁ ଟିକେ ଭିତରକୁ ଯା। ଜାଣିଛୁ 1200 ଟଙ୍କା ଦରମା ପାଉଥିବା ଲୋକ ଚୁପଚାପ ଘରକୁ ମାସକୁ 1000 ଟଙ୍କା ଦଉଛି, ଅଥଚ 4550 ଟଙ୍କା 4550 ରୁପିଜ ପାଉଥିବା ଲୋକ ସେ ବି 1000 ଟଙ୍କା ଦଉଛି ଆଉ ତାର ହିସାବ କିତାବ ମାଗୁଛି। That is the difference. What a stupid argument. That is what you think. ଆଜି ଯଦି ମୁଁ ବିକାଶକୁ ପାଠ ପଢେଇଥାନ୍ତି ସେ ବି ମୁଠା ମୁଠା ଟଙ୍କା ରୋଜଗାର କରୁଥାନ୍ତା। ତାକୁ ପଢିବା ପାଇଁ ମୁଁ ତ ମନା କରିନଥିଲି। ନାଇଁ, ମୁଁ ମନା କରିଥିଲି। କାହିଁକି ଜାଣିଛୁ? ମୋର ଏ ରୋଜଗାରରେ ଏତେ ବଡ଼ ଘରର ବୋଝ ଉଠେଇ ମୁଁ ତମ ଦି ଜଣଙ୍କୁ ଏକା ସାଙ୍ଗରେ ପାଠ ପଢେଇ ପାରିନଥାନ୍ତି। ଆରେ ତତେ ପାଠ ପଢେଇବା ପାଇଁ ମୁଁ ତାକୁ ଗ୍ୟାରେଜକୁ ପଠେଇଦେଲି, ତତେ କନଭୋକେସନ ଡ୍ରେସ୍ ପିନ୍ଧେଇବା ପାଇଁ ମୁଁ ତାକୁ ଗ୍ୟାରେଜ ଡ୍ରେସ୍ ପିନ୍ଧେଇଦେଲି, ତୋ ହାତରେ ଡିଗ୍ରୀ କାଗଜ ଧରେଇବା ପାଇଁ ମୁଁ ତା ହାତରେ ରେଚି ହାତୁଡ଼ି ଧରେଇଦେଲି। ତାକୁ ପଇସା ଖର୍ଚ୍ଚ କରି ପଢେଇଥିଲେ ବି ସେ ପାଠ ପଢି ପାରିନଥାନ୍ତା। ଏଇ ଏଇ ତ ଦେବା, ୟା ପଛରେ ତ ଏତେ ଟଙ୍କା ଖର୍ଚ୍ଚ କରିଛନ୍ତି, କଣ ରେଜଲ୍ଟ ପାଇଛନ୍ତି? ମୁଁ କଥା ଦଉଛି ଭାଇନା, ମୁଁ ଏଥରକ ନିଶ୍ଚୟ ପାସ୍ କରିବି। ଏ କଥା ମୁଁ 3 ବର୍ଷ ହେଲା ଶୁଣି ଆସୁଛି, ଆଉ ତତେ ପଢେଇବା ପାଇଁ ମୋରି ପକେଟରେ ପଇସା ଖର୍ଚ୍ଚ ହଉଛି। ବାহ ବାରେ ପୁଅ ବାହ, ଢେର ବେଳୁ ବାବୁ ନାଁରେ ଛି ଛାକର କଥା ମୁଁ ଶୁଣି ଆସୁଛି। ହରେ ଅଶୋକ, ପୁଅ ବଡ଼ ହେଲେ ବାପ କାନ୍ଧ ସାଙ୍ଗରେ କାନ୍ଧ ମିଳେଇ ଘରର ବୋଝ ଉଠାଏ, ହେଲେ ତୁ ତୁ ପୁଅ ହେଇ ବାପକୁ ଟିଟକାର ମାରି କଥା କହୁଛୁ? କାହିଁକି ବକ କରୁଛୁ? ଯା ତୁ ଯା। ତୁ କଣ ଭାବୁଛୁ? ତୁ 1000 ଟଙ୍କା କମ ଦେଇଦେଲେ ମିତା ତା ଶ୍ୱଶୁର ଘରୁ ଚାଲିଯିବ, ସୁମିତ୍ରାର ଭୁଲ ସୁଧରିଯିବ, ନା ଦେବା ପରୀକ୍ଷାରେ ପାସ୍ କରିଯିବ? ଓହୋ, ବହୁତ ହେଇଗଲା, ବହୁତ ହେଇଗଲା। ଟଙ୍କା ପଇସା ନେଇ ବଡ଼ ପୁଅ ସାଙ୍ଗରେ ଝମେଲା, ଅନ୍ୟ ପିଲାମାନଙ୍କୁ ନେଇ ଅଯଥା ଟେନସନ, ଭାରି କଷ୍ଟ ହେଲାଣି। ଜାଣିକି ତମେ ଗୋଟେ କାମ କର, ଯୋଉ 1000 ଟଙ୍କା ସେ ତମ ହାତକୁ ଫୋପାଡ଼ି ଦେଇଛି ସେ 1000 ଟଙ୍କା ତୁମେ ତା ମୁହଁକୁ ଫୋପାଡ଼ି ଦିଅ। ୟାକୁ ଜନ୍ମ କରି ଆମେ ଯୋଉ ପାପ କରିଛେ ତାର ପ୍ରାୟଶ୍ଚିତ ସ୍ୱରୂପ ସାରା ଜୀବନ ୟାକୁ ବସାଇ ମୁଁ ମାଗଣାରେ ଖୁଆଇବି। ମତେ ଏତେ ନିର୍ଲଜ ଭାବନି ଯେ ମୁଁ ମାଗଣାରେ ବସି ରହି ଖାଇବି, ଆଉ ଏତେ ବୋକାଇ ଭାବନି ଯେ ଅନ୍ୟର ପେଟ ପୁରେଇବା ପାଇଁ ଯାଇ ମୋ ନିଜ ପକେଟ ଖାଲି କରିଛନ୍ତି। ମିଷ୍ଟର ଅଶୋକ ମହାପାତ୍ର, ତମେ କାହା ସହିତ କଥା ହଉଛ ଜାଣିଛ? ଜାଣେ, ଭଲ କରି ଜାଣେ। ମୁଁ ଏମିତି ଗୋଟେ ଲୋକ ସାଙ୍ଗରେ କଥାବାର୍ତ୍ତା କରୁଛି ଯାହାର ମେରୁଦଣ୍ଡ ଭାଙ୍ଗି ଯାଇଛି, ଯାହାର ନିଜ ପିଲାର ଭୁଲ ସୁଧାରିବାର ସତ୍ସାହସ ନାହିଁ, ଯିଏ ପରିବାର ନୌକାକୁ ଠିକ ବାଟରେ ଚଲେଇ ନପାରେ। ମୁଁ ସେମିତି ଗୋଟେ ଦୁର୍ବଳ ବୁଢା ଲୋକ ସାଙ୍ଗରେ କଥାବାର୍ତ୍ତା କରୁଛି। ଦୁର୍ବଳ ବୁଢା? ଆରେ ଭୁଲି ଜାନି ଯେ ଏଇ ବୁଢା ତୁମମାନଙ୍କୁ ଜନ୍ମ ଦେଇଛି। ଏଇ ମେରୁଦଣ୍ଡ ଭାଙ୍ଗି ଯାଇଥିବା ଲୋକଟା ଆଜି ଯାଏ ଏତେ ବଡ ଘରର ବୋଝ ଏଇ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ଚାଲିଛି। ଅଫିସର ଟେବୁଲ ଉପରେ ବସି ବସି ପୂଜା ହେଇଯିବା ଆଗରୁ ତୋ ନାଁ କଡ଼ରେ ଗୋଟେ ଏମ୍ କମ୍ ଡିଗ୍ରୀ ଲଗାଇ ଦେଇଛି। ଜାଣିନୁ କଥା? ନା, ଜାଣିନି। ଜାଣିନୁ? ନିଜ ଜିପିଏଫ୍ ରୁ 20,000 ଟଙ୍କା ଉଠେଇ ତୋ ଚାକିରି ପାଇଁ ଯେ ସିକ୍ୟୁରିଟି ଡିପୋଜିଟ୍ ଦେଇଥିଲା ସେଇ କିରାନୀ ଅନାଦି ମହାପାତ୍ରକୁ ତୁ ଜାଣିନୁ? ନା, ଜାଣିନି। ରୋଗ ଶଯ୍ୟାରେ ପଡି ପଡି ତୁ ଯେତେବେଳେ ମରଣ ସହିତ ଲଢେଇ କରୁଥିଲୁ, ନିଜ ଦେହରୁ ରକ୍ତ ଦେଇ ଯେ ତୋତେ ମରଣ ମୁହଁରୁ ଫେରେଇ ଆଣିଥିଲା, ସେଇ ତୋର ଏଇ ବୁଢା ବାପ ଅନାଦି ମହାପାତ୍ରକୁ ତୁ ଜାଣିନୁ? ନା, ମୁଁ ଜାଣିନି, ଜାଣିନି, କିଛି ଜାଣିନି। ବେଇମାନ, ଅକୃତଜ୍ଞ, ସ୍ୱାର୍ଥପର, ଏ ଘରେ ରହିବାର ତୋର କୌଣସି ଅଧିକାର ନାହିଁ। ଏଇ ମୁହୂର୍ତ୍ତରେ ଏ ଘରୁ ତୁ ବାହାର ଯା। ଯିବି, ନିଶ୍ଚୟ ଯିବି ମିଷ୍ଟର ଅନାଦି ମହାପାତ୍ର, କିନ୍ତୁ ସେଇ ଦିନ ଯିବି ଯୋଉଦିନ ତୁମେ ମତେ ସୁଧ ସହିତ 25,000 ଟଙ୍କା ଫେରେଇଦେବ। 25,000 ଟଙ୍କା? ମନେ ନାହିଁ? ମିତା ବାହାଘର ବେଳକୁ ଅଫିସରୁ ଲୋନ୍ କରି ତମକୁ ଯୋଉ ଟଙ୍କା ଦେଇଥିଲି, ଯୋଉଦିନ ସୁଧ ସହିତ ସେ ଟଙ୍କା ମତେ ଫେରେଇଦେବ, ସେଇଦିନ ମୁଁ ଏ ଘର ଛାଡ଼ି ଚାଲିଯିବି। ଶୁଣୁଛ? ଶୁଣୁଛ ଜାନକୀ, ଶୁଣୁଛ? ପୁତ ନାମକ ନରକରୁ ଉଦ୍ଧାର ପାଇବା ପାଇଁ ପୁଅ ଜନ୍ମ ଦେଇଥିଲା ପରା, ତା କଥା ତମ କାନରେ ବାଜୁଛି? ବାଜୁଛି? ଯାଅ ଜାନକୀ ଯାଅ, ଏଇ ମୁହୂର୍ତ୍ତରେ ଘର ମଝିରେ ଗୋଟେ ବାଡ଼ ବସାଇ ଦିଅ। ଲକ୍ଷ୍ମଣ ରେଖା ପରି ସେ ବାପ ପୁଅ ମଝିରେ ପାଚେରୀ ହେଇ ରହୁ। ଶୁଣ ମିଷ୍ଟର ଅଶୋକ ମହାପାତ୍ର, 3 ଗାର କାଟି ସୀତାଙ୍କୁ ଲକ୍ଷ୍ମଣ ରେଖା ନଡେଇବା ପାଇଁ ଶପଥ ଦେଇଥିଲେ ଲକ୍ଷ୍ମଣ। ମୁଁ ବି ଠିକ ସେମିତି ପ୍ରତିଜ୍ଞା କରି କହୁଛି, ବଞ୍ଚିଥିବା ଯାଏଁ ମୁଁ, ମୋ ସ୍ତ୍ରୀ କି ମୋ ପିଲାମାନେ କେହି ଏ ବାଡ଼ ଡେଇଁ ସେପଟକୁ ଯିବେନି। ଆଉ ତମେ ବି ଅଶୋକ ମହାପାତ୍ର ଏ ବାଡ଼ ଡେଇଁ ସେପଟୁ ଏପଟକୁ ଆସିବନି। ଆଉ ତମେ ଯୋଉ 25,000 ଟଙ୍କା ଦେଇଥିଲ ମିଷ୍ଟର ଅଶୋକ ମହାପାତ୍ର, ଆଜିକୁ ଠିକ ବର୍ଷକ ଭିତରେ ଶୁଦ୍ଧ ସହିତ ସେ ଟଙ୍କା ମୁଁ ତମକୁ ଫେରସ୍ତ କରିବି। ପଛେ ବନ୍ଧା ପଡେ କି ଭିକ ମାଗେ, କିନ୍ତୁ ଟଙ୍କା ସୁଝିବା ଆଗରୁ ଏଇ ବର୍ଷକ ଭିତରେ ଯଦି ମୁଁ ମରିଯାଏ, ତାହେଲେ ତମକୁ ଶପଥ ରହିଲା ଅଶୋକ ମହାପାତ୍ର, ତମେ ମୋ ଶବରେ କାନ୍ଧ ଲଗାଇବନି କି ମୋ ମୁହଁରେ ନିଆଁ ଦବନି କି ମୋ ଶୁଦ୍ଧିକ୍ରିୟା କରିବନି। Now